ଗତକାଲି ଅଖିଳ ଭାରତ ହିନ୍ଦୁ ମହାସଭା ଆଉ ବ୍ରାହ୍ମଣ ସମାଜ ତରଫରୁ ସିଂହଦ୍ୱାର ଥାନା ଆଉ ଆମର ଟାଉନ୍ ଥାନାରେ ଦୁଇଟି ରିପୋର୍ଟ ଆସିଥିଲା। ଏହାକୁ ଆମେ ଗୁରୁତ୍ୱ ସହକାରେ ନେଉଛୁ। ଆମେ ଏହାକୁ ଇନକ୍ୱାରି କରୁଛୁ। ଇନକ୍ୱାରି ପରେ ଯାହା ଆସିବ ଆମେ ଲଫୁଲି ଆକ୍ସନ୍ ଗ୍ରହଣ କରିବୁ। ବର୍ତ୍ତମାନ ଯେଉଁ ବାଇ ନେମ୍ ଯେଉଁମାନଙ୍କର ଅଛନ୍ତି ଇନକ୍ୱାରି ଯାହା ଯାହାର ନାଁ ଆସିବ ତାଙ୍କୁ ନୋଟିସ୍ କରାଯିବ ଆଉ ଇନକ୍ୱାରି ପରେ ଆମେ ଲଫୁଲି ଆକ୍ସନ୍ କରିବୁ। ପ୍ରଥମେ ଆମର ଯେଉଁମାନେ ଦେଇଛନ୍ତି ତାଙ୍କୁ ଆମେ ପଚାରିବୁ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବୁ। ଯାହା ନାଁରେ ଦେଇଛନ୍ତି ତାଙ୍କୁ ବି ଆମେ ଡାକିକି ତାଙ୍କୁ ନୋଟିସ୍ କରିବୁ, ଡାକିବୁ, ହାଜର କରିବାକୁ କହିବୁ। ତାଙ୍କର 160 ନୋଟିସ୍ ହେବ, ତାଙ୍କୁ ଯେତେ ଜଲ୍ଦି ହେବ ତାଙ୍କୁ ପ୍ରୋଡ୍ୟୁସ୍ କରିବାକୁ ଆମେ ନୋଟିସ୍ କରିବୁ। ଇନକ୍ୱାରି ଷ୍ଟେଜ୍ରେ ଅଛି, ସେ ବିଷୟରେ ବି ଆମେ କହିପାରିବାନି। ଫାର୍ଷ୍ଟ ଇନକ୍ୱାରି ହୋଇସାରିଲା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।